ଆଜି ଚାଲିଲୁ ଆମ ବାପା ଘରକୁ କ'ଣ ପାଇଁ ଚାଲିଲୁ? ଏଇ ଦେଖନ୍ତୁ, ଆଜି ଚାଲିଛି ଆମର ଘର ପ୍ରତିଷ୍ଠା। ଫାଇନାଲି ଏତେ ଦିନ ପରେ ସକ୍ସେସ୍ ହେଲା, ଆମ ଘର ପ୍ରତିଷ୍ଠା ଚାଲିଲା। ତ ଏଇଠି ଭାଇନା ଛିଡ଼ା ହେଇଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ଏମାନେ ସବୁ ସେଲ୍ଫି ଉଠିବାରେ ଚାଲିଛନ୍ତି। ଭାଇନା ଆସିଲେ, ଭାଇନାଙ୍କ ସହ ଆଗ୍ରିମେଣ୍ଟ ହେଲା, ଦକ୍ଷିଣା ନେଲେ ତ ଘରକୁ ପଶେଇବେନି, ସେ ପ୍ରବେଶ କରିବେନି। ଦକ୍ଷିଣା ନେଲେ, ଭାଇନା ଫାଇନାଲି ଛାଡ଼ିଲେ, ଗୃହ ପ୍ରବେଶ କରାଇଲେ। ତା ପଛରେ ପଛରେ ସବୁ ଚାଲିଲେ। ମେଣ୍ଢା ଯୁଆଡ଼େ, ଗୋଟେ ମେଣ୍ଢା ଯୁଆଡ଼େ, ସବୁ ମେଣ୍ଢା ସିଆଡ଼େ। ଦେଖିଲ? ତା ଭିତରେ ଆମ ସାଣ୍ଡୁଳୁ ଯାଇକି ପୁଷ୍ପାଞ୍ଜଳି ପକାଇବା ପାଇଁ ଛିଡ଼ା ହେଇଗଲା। ସମସ୍ତେ ଆମ ଫ୍ୟାମିଲି ଛିଡ଼ା ହେଇଗଲୁ ପୁଷ୍ପାଞ୍ଜଳି ପକାଇବା ପାଇଁ। ଏଠି ଟିକେ ମୁଁ ଏଣ୍ଟରଟେନମେଣ୍ଟରେ, ଯେହେତୁ କୀର୍ତ୍ତନ ଚାଲିଛି, ତାପରେ ଦେଖନ୍ତୁ ଏଇଠି ଆମ ଝିଅ ପଇସା ପାମ୍ପଡ଼ରେ ଗୋଟେ 5 ଟଙ୍କିଆଟେ ମିଳିଲା। 5 ଟଙ୍କିଆ ପାଇବା ପାଇଁ, ପଇସା ପାଇବା ପାଇଁ ବି ଲୋକ କ'ଣ କରିଦିଅନ୍ତି। ସବୁ ଯାକ ଝାଡ଼ଝୁଡ଼ି କରିକି ଫାଇନାଲି 5 ଟଙ୍କାଟା ପାଇଗଲା। ସେ ତା ପକେଟରେ ପୁରେଇ ଦେଲା। ଆଉ ଏଠି ବାବୁ ଲେଖୁଛନ୍ତି, ସାହୁ ବାବୁ ଆମର ସବୁ ବ୍ୟବହାର ଲେଖୁଛନ୍ତି। ଯିଏ ଯାହା ବ୍ୟବହାର ଦେଲା ଲେଖୁଛନ୍ତି, ତା ଦେହରେ 5 ଟଙ୍କା ପୁରେଇ ଦେଉଛନ୍ତି। 5 ଟଙ୍କା 10 ଟଙ୍କା ଯେତେ ଯାହା ପୁରେଇ ଦେଲେ। ତା ଭିତରେ ଉତୁରିଗଲା, କ୍ଷୀର ଆମେ ଏତେ ଖାଇବା ପରେ ଅଣ୍ଟିଲା ନାହିଁ ଯେ ଆମେ ପାମ୍ପଡ଼ ଛାଡ଼ିବା ପାଇଁ କଢ଼େଇ ଆଉ ଡଙ୍କି ଧରିକି ମୁଁ ଚାଲି ଆସିଲି ରୋଷେଇ ରୁମ୍କୁ। ତେବେ ସାହୁ ବାବୁ ଆମର କରିଦେଲେ, ହେଇଲୋ ଦେଖ ଚୋରି କରିବା କାହା ବାଡ଼ିକି ଯାଇଥିଲେ ସେମାନେ। ଏଠି ବାବାକୁ ଆମର ଭୋକ ଲାଗୁଛି, ସାଣ୍ଡୁଳି ବାବା ଆମର ଖାଇ ଚାଲୁଛନ୍ତି। କ'ଣ ଖାଉଛୁ ଧନ? ସମସ୍ତେ ଖାଇ ସାରିଲେଣି।